ଠିକ ନୁହେଁ ଯୁଦ୍ଧ। ଯୁଦ୍ଧ କାହା ପାଇଁ ବି ଠିକ ନୁହେଁ, ନା ମଣିଷ ନା ପଶୁପକ୍ଷୀ, ଉଭୟ ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକାଇଛି ଯୁଦ୍ଧ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ହଜାର ହଜାର ମଣିଷ ଏବଂ ପଶୁପକ୍ଷୀଙ୍କର ଜୀବନ ଯାଇଛି। ଯୁଦ୍ଧ ହେତୁ ଖାଲି ଯେ ଜୀବନହାନି ହେଉଛି ତାହା ନୁହେଁ, ଆର୍ଥିକ ସ୍ଥିତି ସହ ଖାଦ୍ୟ ସଙ୍କଟ ବି ଦେଖାଦେଇଛି। ଏହାର ପରିଣାମ ସାଧାରଣ ଜନତା ଭୋଗିବା ସହ ପଶୁପକ୍ଷୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ୟୁକ୍ରେନର ପ୍ରାୟ 2 ଲକ୍ଷ ଲୋକଙ୍କୁ ଦେଶ ଛାଡ଼ିବାକୁ ପଡ଼ିଛି। ପଶୁମାନେ ବି ଖୁବ୍ ଡହଳ ବିକଳ ହୋଇଛନ୍ତି। ଯୁଦ୍ଧ ହେତୁ ପଶୁମାନେ ଖାଦ୍ୟ ସଙ୍କଟ ଭୋଗୁଛନ୍ତି। ଗୋଟିଏ ପଟେ ବିସ୍ଫୋରଣ ଭୟ ବଢ଼ାଉଥିବା ବେଳେ ପ୍ରାଣୀ ଉଦ୍ୟାନର 200 ପ୍ରଜାତିର 4000 ଜୀବ ବର୍ତ୍ତମାନ ଖାଦ୍ୟ ପାଇଁ ଛଟପଟ ହେଉଛନ୍ତି। ଗତବର୍ଷ ପ୍ରାଣୀ ଉଦ୍ୟାନକୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିଥିବା ବେଳେ ଚଳିତ ବର୍ଷ ଏହା ଖାଲି ପଡ଼ିଛି। କି ପ୍ରାଣୀ ଉଦ୍ୟାନର କର୍ମଚାରୀମାନେ କୌଣସି ପ୍ରକାରେ ପଶୁମାନଙ୍କ ଖାଦ୍ୟ ଯୋଗାଡ଼ କରିଛନ୍ତି, କିନ୍ତୁ ରୁଷର ଟ୍ୟାଙ୍କ ଏବଂ ରକେଟ୍ ବିସ୍ଫୋରଣରେ ପଶୁମାନେ ଭୟଭୀତ ହୋଇପଡ଼ିଛନ୍ତି। ସେମାନଙ୍କୁ ଶାନ୍ତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ତେବେ ଯୁଦ୍ଧର ପରିସ୍ଥିତିକୁ ଦେଖି କର୍ମଚାରୀମାନେ 2 ସପ୍ତାହ ପାଇଁ ଖାଦ୍ୟ ଷ୍ଟକ୍ ରଖିଥିଲେ, ଯାହା ବର୍ତ୍ତମାନ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Vajiram IAS Academy citing offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.